ମଶାଣୀ ଦଣ୍ଡା ମାଟିକୁ ନେଇ ରାସ୍ତା ରୋକ ମଣିଷର ଶେଷ ଠିକଣାକୁ ବି ଛାଡ଼ିଲେ ନାହିଁ ମାଟି ମାଫିଆ ଅର୍ଥାତ୍ ଗ୍ରାମ୍ୟ ଶ୍ମଶାନରୁ ଜେସିବି ଲଗାଇ ମାଟି ତାଡ଼ି ବିକିଦେଲେ ମାଟି ମାଫିଆ ଖାଲି ସେତିକି ନୁହେଁ ଜୋର ଜବରଦସ୍ତ ଏହି ଶ୍ମଶାନ ଜମିରେ ବାସଗୃହ ବି ନିର୍ମାଣ କଲେ କିଛି ବ୍ୟକ୍ତି ଫଳରେ ମୃତ୍ୟୁ ପରେ ଶବ ପଡ଼ିବାକୁ ଆଉ ସ୍ଥାନ ବି ରହିଲା ନାହିଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳଶୂନ ତେଣୁ ବାଧ୍ୟ ହୋଇ ଲୋକେ କଲେ ରାସ୍ତା ଅବରୋଧ ଏଭଳି ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ା ପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନରେ ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ କରି କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ା ଛକଠାରେ ଶହ ଶହ ଲୋକେ ଟାୟାର ଚଳି ରାସ୍ତା ରୋକ କଲେ ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକଥିବା ବେଳେ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ଯଦି ସ୍ଥାନୀୟ ନିଶ୍ଚିନ୍ତ କୋଇଲି ତହସିଲ ପ୍ରଶାସନ ବେଳ ହୁଁ ଏଥିପ୍ରତି ଧ୍ୟାନ ଦେଇଥାନ୍ତା ତେବେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇନଥାନ୍ତେ କିମ୍ବା ନିଜର ହକ୍ ପାଇଁ ରାଜରାସ୍ତାକୁ ଅବରୋଧ କରିବାକୁ ଓହ୍ଲାଇ ନଥାନ୍ତେ ତେଣୁ ସ୍ଥାନୀୟ ଲୋକମାନେ ଏଥିପାଇଁ ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି କଟକରୁ ସୁରେଶ ବଳଙ୍କ ରିପୋର୍ଟ ଜି ନ୍ୟୁଜ୍ ଓଡ଼ିଆ ମୋ ନାଁ ଭାନା ଦାସ ଘେରେଇଥିବା ଏଇ ଆମ ଦଣ୍ଡାରୁ ମାଟି ତାଡ଼ି ସରପଞ୍ଚ ନେଇ ବିକ୍ରି କରୁଛି ସେଇ ସକାଶେ ଆମେ ଘେରଉ କରୁଛୁ ଏଇ ଆମର ଏ ଦଣ୍ଡା ମୁଦ୍ଦାର ପଢ଼ନ୍ତି ଦେହ ପୋଖରୀ ତା କୁହନ୍ତି ସେ ଦଣ୍ଡାରୁ ନେଇ ବିକ୍ରି ହେଉଛି ଏ ନୂଆ ସରପଞ୍ଚ ହେଇଛି ତାକୁ ଯଦି ଅଭାବ ପଡ଼ିଛି ସେ ଆମକୁ କହିଲେ ନା ଆମେ ତାଧା ବାଧା କରିଦେଇଥାନ୍ତୁ ସରପଞ୍ଚରେ ଠିଆ ହେବ ମାଟି ଆପଣ ଆମେ ଚାହୁଁଛୁ ଯେ ଆମ ଦଣ୍ଡାରେ ଯେମିତି ସୁରକ୍ଷିତ ହବ ସିଏ କାହିଁକି ନେଲେ ଆମେ ଚାହୁଁଛୁ ଏଇଆ।